ଆହାର କେନ୍ଦ୍ର ପାଖେ ଗୋଟେ ଆହାର କିଚେନ୍ଟେ ହେବାର ଥିଲା, ସେଥିଲାଗି ମୁଁ କାଉନସିଲ୍ ମିଟିଂ ଡାକିଥିଲି। କାଉନସିଲ୍ ମିଟିଂରେ ରେଜୋଲ୍ୟୁସନ୍ ପାସ୍ କରିଥିଲୁ ଆମେ, ମୁଁ ମୋର କାଉନସିଲର୍ ମାନେ ଯାଇକି ସେ ଜାଗାରେ ପ୍ରେଜେଣ୍ଟ ଥିଲୁ। ଆମର ଇଞ୍ଜିନିୟର ଯାଇଥିଲେ ସେ ଜାଗାରେ ଆମେ ଲେଆଉଟ୍ ଦେଉଥିଲୁ। ଏତିକି ଟାଇମ୍କେ ମନ୍ତ୍ରୀ ରୀତା ଶଙ୍କର ପୁଅ ସୌରଭ ସାହୁ ସେ ଯାଇକରି ପିଲାମାନଙ୍କୁ ମଦ ମାଂସ ଖୁଇକରି ଆଜି ଭୋଜି ଭାତ କରିଛି ଖୁଇଛି ଆଉ ଯାଇକରି ଝମେଲା କଲେ। ମୁଁ ମନା କଲି କାହିଁକି ଆଜି ଆମେ ତ ଭଲ କାମ କରୁଛୁ ଆଉ ସମସ୍ତଙ୍କର ମିଳିମିଶି କରି ଏଇଟା ସମସ୍ତେ କଥାବାର୍ତ୍ତା ହେଇକରି କାମଟା କରୁଛୁ। ମୁଇଁ ତ କିଛି ମୋର ଘର ଲାଗି କିଛି ନାଇଁ କରବା, ମୋର ବିଜେପୁର ପବ୍ଲିକ୍ର ଲାଗି କରୁଛେ ଆଉ ତୁମେ କେହି ଲାଗେ ତାଙ୍କର କାମରେ ଇଣ୍ଟରଫେୟାର କରୁଛନ୍ ବୋଲି ବି ଗୋଟେ କିଏ ହେଉଛି କହିବୁ ବୋଲେ ମୋତେ ଠେଲେଇ ଦେଲା। ସେ ସୌରଭ ସାହୁ, ଉମାକାନ୍ତ ବେସନ, 11 ନମ୍ବର କାଉନସିଲର ରାଜୀବ ଦାବର, 2 ନମ୍ବର କାଉନସିଲର ହଜବେଣ୍ଡ ମନୋଜ ଭୋଇ, 4 ଜଣ ଯାଇକରି ମୋତେ ଠେଲେଇ ଦେଲେ, ମୁଁ ସାରିକି କିଛି ଦେଲି। ସେତେବେଳେ ମୋର କାଉନସିଲର ମାନେ ଯାଇକରି ଲେଡ଼ିଜ୍ କାଉନସିଲର ମାନେ ଥିଲେ ମୋତେ ସାଙ୍ଗେ 5ଟା ବେଳେ ମନା କଲି କାହିଁ ହେଲା ଏନ୍ତା କହୁଛ ବୋଲି ତାଙ୍କ ଅସଭ୍ୟ ଭାଷାରେ ଗାଳି ଗୁରଜ କରିଥିଲି। ଗୁଡ଼ା ଗୁଡ଼ା କରୁଛି ମୋର କାହିଁ ଭଲ ଜାଗେ, ମୁଁ ପବ୍ଲିକ୍ ରହିଲେ ଭଲ ରହିଲେ କହୁଛେ କେଲେ ଗୋଟେ ଅସହାୟ ବୃଦ୍ଧ ମହିଳାକେ ଆଣିକରି ମୁଁ ସେବା ଆମର ପାର୍ବତୀକିରି ଆଶ୍ରମର ଥଇଥାନ କରିଥିଲି। ମୁଁ ସବୁବେଳେ ଲୋକର ଭଲ ଚାହୁଁଛେ, କିଛି ମୋର କିଛି ଅସୁବିଧା ନାହିଁ, କିଛି କିଛି ମୋର ଭୁଲ ନାଇଁ ନ। ସୌରଭ ସାହୁ ସବୁବେଳେ ଅଯଥାରେ ଆସିକରି ମୋର ଏନ୍ଏସିରେ ଇଣ୍ଟରଫେୟାର କରୁଛି, ମୋର ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ମାନେ ଆଉଛି ସବୁ ଇଣ୍ଟରଫେୟାର କରୁଛି। ସେ କହୁଛେ ମୋତେ ଜଣେଇକରି କାମ କରିବୁ ବୋଲଛି, ସେ କିଏ ଯେମିତି ତାହାକେ ଜଣାମି, ମୋର ହାୟର ଅଥରିଟିଏ କିଏ ସୌରଭ ସାହୁ, କିଏ ମୋର ଏନ୍ଏସିର ମୋର ଭୋଟରେ କିଏ ଯେମିତି ତାହାକେ ଜଣାମି। ମୋତେ ତ ବିଜେପୁର ପବ୍ଲିକ କିଏ କିଛି ନାଇଁ କହିବାର, ସେ ଯେଉଁଠି କିଏ ଯାଉଛନ୍ତି ସବୁ ମୋର କାମରେ ଇଣ୍ଟରଫେୟାର କରୁଛି, ସବୁ କାମରେ ବାଧା ସୃଷ୍ଟି କରୁଛି, ମୋତେ ମିସ୍ଗାଇଡ଼ କରୁଛି ସବୁବେଳେ। ଗୋଟେ ଆହାର କେନ୍ଦ୍ର ପାଖେ ଗୋଟେ ଆହାର କିଚେନ୍ଟେ ହେବାର ଥିଲା, ସେଥିଲାଗି ମୁଁ କାଉନସିଲ୍ ମିଟିଂ ଡାକିଥିଲି। କାଉନସିଲ୍ ମିଟିଂରେ ରେଜୋଲ୍ୟୁସନ୍ ପାସ୍ କରିଥିଲୁ ଆମେ, ମୁଁ ମୋର କାଉନସିଲର ମାନେ ଯାଇକି ସେ ଜାଗାରେ ପ୍ରେଜେଣ୍ଟ ଥିଲୁ। ଆମର ଇଞ୍ଜିନିୟର ଯାଇଥିଲେ ସେ ଜାଗାରେ ଆମେ ଲେଆଉଟ୍ ଦେଉଥିଲୁ। ଏତିକି ଟାଇମ୍କେ ମନ୍ତ୍ରୀ ରୀତା ଶଙ୍କର ପୁଅ ସୌରଭ ସାହୁ ସେ ଯାଇକରି ପିଲାମାନଙ୍କୁ ମଦ ମାଂସ ଖୁଇକରି ଆଜି ଭୋଜି ଭାତ କରିଛି ଖୁଇଛି ଆଉ ଯାଇକରି ଝମେଲା କଲେ। ମୁଁ ମନା କଲି କାହିଁକି ଆଜି ଆମେ ତ ଭଲ କାମ କରୁଛୁ ଆଉ ସମସ୍ତଙ୍କର ମିଳିମିଶି କରି ଏଇଟା ସମସ୍ତେ କଥାବାର୍ତ୍ତା ହେଇକରି କାମଟା କରୁଛୁ। ମୁଁ ତ କିଛି ମୋର ଘର ଲାଗି କିଛି ନାଇଁ କରବା, ମୋର ବିଜେପୁର ପବ୍ଲିକ୍ର ଲାଗି କରୁଛେ ଆଉ ତୁମେ କେହି ଲାଗେ ତାଙ୍କର କାମରେ ଇଣ୍ଟରଫେୟାର କରୁଛ ବୋଲି ବି ଗୋଟେ କିଏ ହେଉଛି କହିବୁ ବୋଲେ ମୋତେ ଠେଲେଇ ଦେଲା। ସେ ସୌରଭ ସାହୁ, ଉମାକାନ୍ତ ବେସନ, 11 ନମ୍ବର କାଉନସିଲର ରାଜୀବ ଦାବର, 2 ନମ୍ବର କାଉନସିଲର ହଜବେଣ୍ଡ ମନୋଜ ଭୋଇ, 4 ଜଣ ଯାଇକରି ମୋତେ ଠେଲେଇ ଦେଲେ, ମୁଁ ସାରିକି କିଛି ଦେଲି। ସେତେବେଳେ ମୋର କାଉନସିଲର ମାନେ ଯାଇକରି ଲେଡ଼ିଜ୍ କାଉନସିଲର ମାନେ ଥିଲେ ମୋତେ ସାଙ୍ଗେ 5ଟା ବେଳେ ମନା କଲି କାହିଁ ହେଲା ଏନ୍ତା କହୁଛ ବୋଲି ତାଙ୍କ ଅସଭ୍ୟ ଭାଷାରେ ଗାଳି ଗୁରଜ କରିଥିଲି। ଗୁଡ଼ା ଗୁଡ଼ା କରୁଛି ମୋର କାହିଁ ଭଲ ଜାଗେ, ମୁଁ ପବ୍ଲିକ୍ର ଲାଗି ଭଲ ରହିଲେ କହୁଛେ କେଲେ ଗୋଟେ ଅସହାୟ ବୃଦ୍ଧ ମହିଳାକେ ଆଣିକରି ମୁଁ ସେବା ଆମର ପାର୍ବତୀକିରି ଆଶ୍ରମର ଥଇଥାନ କରିଥିଲି। ମୁଁ ସବୁବେଳେ ଲୋକର ଭଲ ଚାହୁଁଛେ, କିଛି ମୋର କିଛି ଅସୁବିଧା ନାହିଁ, କିଛି କିଛି ମୋର ଭୁଲ ନାଇଁ ନ। ସୌରଭ ସାହୁ ସବୁବେଳେ ଅଯଥାରେ ଆସିକରି ମୋର ଏନ୍ଏସିରେ ଇଣ୍ଟରଫେୟାର କରୁଛି, ମୋର ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ମାନେ ଆଉଛି ସବୁ ଇଣ୍ଟରଫେୟାର କରୁଛି। ସେ କହୁଛେ ମୋତେ ଜଣେଇକରି କାମ କରିବୁ ବୋଲଛି, ସେ କିଏ ଯେମିତି ତାହାକେ ଜଣାମି, ମୋର ହାୟର ଅଥରିଟିଏ କିଏ ସୌରଭ ସାହୁ, କିଏ ମୋର ଏନ୍ଏସିର ମୋର ଭୋଟରେ କିଏ ଯେମିତି ତାହାକେ ଜଣାମି। ମୋତେ ତ ବିଜେପୁର ପବ୍ଲିକ କିଏ କିଛି ନାଇଁ କହିବାର, ସେ ଯେଉଁଠି କିଏ ଯାଉଛନ୍ତି ସବୁ ମୋର କାମରେ ଇଣ୍ଟରଫେୟାର କରୁଛି, ସବୁ କାମରେ ବାଧା ସୃଷ୍ଟି କରୁଛି, ମୋତେ ମିସ୍ଗାଇଡ଼ କରୁଛି ସବୁବେଳେ।